ଆଉ କାହାର ଗାଇନାଣି ତ ବହୁ ମୁଣ୍ଡରେ ଲଗେଇଲେ ତ ବହୁ ଭଲ ହବ। ସେଇଥିପାଇଁ ତ ପୁଅ ସୁରିଆ ମତେ ଏଠିକି ପଠେଇଛି ତତେ ନେଇଯିବା ପାଇଁ। ତୁ ଗଲେ ମରିବୁ ଆଉ ତୁ ମଲେ ତା ସ୍ତ୍ରୀ ବଞ୍ଚିବ। ହଇରେ ଅଳତେଇସା ତତେ ମୁଁ ଏ ବୁଢୀ ବୟସରେ ଦେହ ଖର୍ଚ୍ଚ ହେଇ ଘୁଷାରି ଘୁଷାରି ଡାକ୍ତରଖାନା ନେଲି। ସେ ଡାକ୍ତର ପାଖରେ ମିଛ କହି ତତେ ବଞ୍ଚେଇଲି। ତୁ ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା କହିବୁ ବୋଲି ମୋ ପୁଅ ସୁରିଆକୁ ପୁଣି ମୁଁ ଜାଣିନି। ସିଏ ତା ବୋଉକୁ ମରିବା କଥା କହିବ। ଯୋଉ ପୁଅ ପାଇଁ ତ ନିଶ୍ୱାସ ଯାଉଛି ଆଉଛି ସେଇ ପୁଅ ତତେ ମାରିଦେବାକୁ ବସିଛି। ଚୁପ ହେଇଯା କହୁଛି। ଆଉ ଥରେ ଯଦି ଅଳତେଇସା ତୁ ମୋ ପୁଅ ନାଁରେ କିଛି କହିଥିବୁ କଥାଟା କିଛି ଭଲ ହବନି। ତତେ ମୁଁ ସାଙ୍ଗେ ସାଙ୍ଗେ ଘରୁ ବିଦା କରିଦେବି। ଏ ବିକାଶଟା ଗୁଣ୍ଡା ହେଇପାରେ, ତା କାମ ମଙ୍କା ହେଇପାରେ, ହେଲେ ତା କଥାଟା ସିଧା। ତୁ ଯେତେବେଳେ ମୋ ଗୋଡ଼ରେ ନା ତେଲ ମାରୁଥିଲୁ ମୋର ଗୋଟେ ଫୋନ୍ ଆସିଥିଲା। ସେ ଫୋନ୍ କିଏ କରିଥିଲା ଜାଣିଛୁ? କିଏ? ତୋରି ପୁଅ ସୁରିଆ। କହୁଥିଲା ବୋଉକୁ ଇଞ୍ଜେକ୍ସନ ଦେଲା ନା ନାହିଁ, ମୋ ବୋଉ ବେହୋସ ହେଲା ନା ନାହିଁ। ଯେତେ ଶୀଘ୍ର ପାରୁଛ ମୋ ବୋଉକୁ ଗାଡ଼ିରେ ପକେଇ ଭୁବନେଶ୍ୱର ନେଇ ଆସ। ମନିକା ଉଠି ଭିତରକୁ ଗଲାଣି। ମୋ ବୋଉକୁ ଆଣି ପହଞ୍ଚେଇଲେ ଡକ୍ଟର ଅପରେସନ କରି ମୋ ବୋଉ ମୁଣ୍ଡରୁ ପେଣ୍ଟଟା କାଢି ନେଇ ତା ମୁଣ୍ଡରେ ଲଗେଇବେ। କଣ କହୁଥିଲୁ ତୋ ପୁଅ? ତୋ ପୁଅ ମତେ ଇଞ୍ଜେକ୍ସନଟା ଦେଇଛି। ଏଟା କଣ ଜାଣିଛୁ? ଦ୍ୟାଟ୍ସ ମର୍ଫିନ୍। 2 ଦିନ ପର୍ଯ୍ୟନ୍ତ ମଣିଷ ହୋସକୁ ଆସିବନି। ଆଉ ତାରି ଭିତରେ ଡକ୍ଟର ଅପରେସନ କରି ତୋ ମୁଣ୍ଡରୁ ପେଣ୍ଟଟା କାଢି ନେଇ ତା ସ୍ତ୍ରୀ ମୁଣ୍ଡରେ ଲଗେଇବେ। ଆଉ ନିଜେ ଡକ୍ଟର ମିଶିକି ଡେଥ୍ ସାର୍ଟିଫିକେଟ ଲେଖିବେ। এই কাম କରିବାକୁ ତ ପୁଅ ମତେ 1 ଲକ୍ଷ ଟଙ୍କା ଦେଇଛି। ବାକି 1 ଲକ୍ଷ ଟଙ୍କା ପହଞ୍ଚିଲେ ଦବ। ତୁ ମଲେ ତା ସ୍ତ୍ରୀ ବଞ୍ଚିବ। ତୋରି ପୁଅ ଶିକାରଟା ଆରେ ଟିକେ ଡେରି କ'ଣ କରୁଛୁ? ବୋଉକୁ ଇଞ୍ଜେକ୍ସନ ଦେଲା ନା ନାହିଁ? ଯେତେ ଶୀଘ୍ର ତାକୁ ବେହୋସ କର। ଜଲ୍ଦି ତାକୁ ଗାଡ଼ି ନେଇ ଆସ। ମୋନିକା ଉଠିରେ ଡକ୍ଟର ଅପେକ୍ଷା କରିଛନ୍ତି। ହ୍ୟାଲୋ ହ୍ୟାଲୋ ବିକାଶ, ଆରେ ମୋ ବୋଉ ବେହୋସ ହେଲା ନା ନାହିଁ? କାମ ହେଇଗଲା ତ? ଆରେ ଯେତେ ଜଲ୍ଦି ବୋଉକୁ ଇଞ୍ଜେକ୍ସନ ଦିଅ। ଇଞ୍ଜେକ୍ସନ ଦେଇଛ? ହଁ ତମ ବୋଉକୁ ଇଞ୍ଜେକ୍ସନ ଦେଇଛି। ତମ ବୋଉ ମୋରି ସାମ୍ନାରେ ପଡ଼ିଛି। ହଲଚଲ କିଛି ନାହିଁ। ଠିକ ଅଛି। ଆଉ ଯେତେ ଜଲ୍ଦି ତାକୁ ଗାଡ଼ିରେ ପକେଇ ଦିଅ। ଆଉ ଯିଏ ପଚାରିବ କହିବ ତା ଦେହ ଖରାପ ଅଛି ମୁଁ ନେଇଯାଉଛି। ଭେରି ଗୁଡ୍। 2 ଦିନ ପର୍ଯ୍ୟନ୍ତ ସେ ହୋସକୁ ଆସିବନି। ତାକୁ ଗାଡ଼ି ପଛ ସିଟ୍ରେ ଶୁଆଇ ଦିଅ। ସିଧା ନର୍ସିଂ ନେଇ ଆସିବ। ଆଉ ସେଠି ସମସ୍ତଙ୍କୁ କହିବ ସିଏ ତମ ବୋଉ। ମରିବା ପୂର୍ବରୁ ତାର ସମସ୍ତ ଅର୍ଗାନ ଡୋନେଟ୍ କରିବ ବୋଲି ସେ ନିଜେ ଲେଖିଦେଇଛି। ଆଚ୍ଛା ଡକ୍ଟର ବାବୁ, ବାଟରେ ଯାଉ ଯାଉ ଯଦି ତମ ବୋଉ ମରିଯାଏ? ଆରେ ନା, ସେ ଇଞ୍ଜେକ୍ସନଟା ସେଇଆ। ସମସ୍ତେ ଭାବିବେ କିଛି ସମୟ ପରେ ସେ ମରିଯିବ, କିନ୍ତୁ ତା ନିଶ୍ୱାସ ଚାଲୁଥିବ। ଯେତେ ଜଲ୍ଦି ତାକୁ ନେଇ ଆସ। ଆଉ ମନେ ରଖ, ହସ୍ପିଟାଲରେ କହିବ ସିଏ ତମ ବୋଉ। ମୋର ତ ମା ନାହିଁ। ମା କଣ ମୁଁ ଜାଣିନି। ମା ଶବ୍ଦର ଅର୍ଥ ବି ମୁଁ କେବେ ବୁଝିନି। ହେଲେ ସେ ତୋ ପୁଅ। ତୁ ତାକୁ ଜନ୍ମ ଦେଇଛୁ। ଆରେ କଣ ସେ ଡକ୍ଟର ପୁଅଠୁ ଏ ବିଜ୍ଞାନଟା ତା 100 ଗୁଣରେ ଭଲ। ଆଜି ମୁଁ ଗୋଟେ ପାପ କରିବାର ମୁକ୍ତି ପାଇଯାଇଛି। ଏ ହାତ ଦିଟା ଗୋଟେ ପାପ କରିବାର ବଞ୍ଚିତ ହୋଇଯାଇଛି। ଶୁଣ, ତତେ ଯାହା କହିବା କଥା ମୁଁ କହିଦେଲି। ଏଣିକି ତୁ ଭଲରେ ଥା। ମୁଁ ଚାଲିଲି। କୁଆଡ଼େ ଯାଉଛୁ? ଯୋଉ କାମ କରିବାକୁ ଆସିଛୁ ସେଇ କାମ କରିବୁନି। ମୋର ତ ମା ନାହିଁ। ମୁଁ ଜାଣିଶୁଣି ଗୋଟେ ମାକୁ ନିଆଁକୁ ଠେଲି ଦେଇପାରିବିନି। ତୁ ପରା ମୋ ପୁଅ ପାଖରୁ 2 ଲକ୍ଷ ଟଙ୍କା ତତେ ନୂଆ ଜୀବନ ଦେଲି। ମୋ ଋଣ ପରିଶୋଧ କରିବୁନି? କଣ କରିବି? କଣ କହୁନୁ? ମତେ ନେଇ ମୋ ପୁଅ ପାଖକୁ ଯିବୁ। ଆରେ ତତେ ସେଠି ସେମାନେ ମାରିଦେବେ। କଣ ଅସୁବିଧା ହେଇଗଲା? ମୁଁ ତ ମୋ ପୁଅ ସୁରିଆ ପାଇଁ ବଞ୍ଚିଛି। ଆଜି ମରିଗଲେ ଯଦି
ଏତିକି କାମ କରିବୁ ନା ଶୁଣ ମୋ ପୁଅ ପାଖରେ ମତେ ନେଇ ପହଞ୍ଚେଇ ଦବୁ ମୋ ପୁଅକୁ ମୋ ଆଖି ପୁରେଇ ଦେଖିଲେ ମୋ ଆତ୍ମାକୁ ଶାନ୍ତି ମିଳିବ ବାହାରି ଆସିଲେ ସ୍ୱାମୀ ଚାଲିଗଲା ପୁଅଟା ମୁହଁକୁ ଚାହିଁ ମୁଁ ଯେ କେତେ କଷ୍ଟରେ ବଞ୍ଚିଛି ସେ କଥା କେବଳ ମୁଁ ଜାଣିଛି ମୋ ବୋହୁଠାରୁ କିଛି ହେଇଗଲେ ମୋ ପୁଅଟା ବଞ୍ଚି ପାରିବନି ମୋ ପୁଅଟା କାନ୍ଦିବ ମୋ ବୋହୁ ହେଇ ତା ଲୁହ ଦେଖିବି କେମିତି ବାପା ଚାଲେ ଛୋଟ ଆମେ ପହଞ୍ଚିଯିବା ନହେଲେ ସେପଟେ ସୂର୍ୟଟା ଦେଶ ତ ହବନି ବେଳ ବୁଡ଼ିଗଲେ ଆମେ ଆଉ ପହଞ୍ଚି ପାରିବା କି ନାହିଁ ମୁଁ ଖାଲି ଏଇ ସାଙ୍ଗେ ଭିତରକୁ ଗଲେ ସାଙ୍ଗେ ଆସିବି ବେଳ ବୁଡ଼ିବା ପୂର୍ବରୁ ଆମେ ଝଟ ଯାଇ ପହଞ୍ଚିଯିବା ତୁ ଏଇଠି ଥା ମୁଁ ଯାଉଛି ନହେଲେ ମୋ ସୂର୍ୟଟା ଦେଶ ତ ହବ ମୋ ସୂର୍ୟଟା ତା ସ୍ତ୍ରୀଟା ମରିଯିବ ମୋ ସାଙ୍ଗେ ଏ ବାପା ମୋର ଗୋଟେ କଥା ରଖିବୁ ତୁ ସେ ନିଶା ଇଞ୍ଜେକ୍ସନ ମତେ ଦବୁନି ରେ ବିଶ୍ୱାସ କର ମୁଁ ସେମିତି ବେହୁଶ ଭଳିଆ ପଡ଼ି ରହିଥିବି ମରିବା ପୂର୍ବରୁ ମୋ ସୂର୍ୟକୁ ଟିକେ ଆଖି ପୁରେଇ ଦେଖିବି ତା ଦିପଦ କଥା ଟିକେ ମୋ କାନରେ ଶୁଣିବି ଜମା ହଲଚଲ ହେଲେନି ଆଖି କଥା ବି ଟିକେ ପକେଇବିନି ସେମିତି ବେହୁଶ ହେଇ ପଡ଼ିଥିବି ମରିବା ପୂର୍ବରୁ ମୋ ପୁଅ ସୂର୍ୟକୁ ଟିକେ ଦେଖିଦେଲେ ମୋ ଆତ୍ମାକୁ ଶାନ୍ତି ମିଳିବ ତୁ ବାପା ଏଠି ଥା ମୁଁ ଏଇ ଛୋଟ ଗଲି ଛୋଟ ଆଇଲି